ସାର୍, ଦୀର୍ଘ 2-3 ବର୍ଷ ହେଲା ପାଣି ଜମୁଥିବାରୁ ଏ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି। ଏ ରାସ୍ତାରେ ସାର୍, ହଜାର ହଜାର ଲୋକ ଡେଲି ଯିବା ଆସିବା ଯାତାୟାତ କରୁଛନ୍ତି ସାର୍। ତଥାପି ରାସ୍ତାଟା ସାର୍, କେମିତି ଲୋକ ଶୃଙ୍ଖଳରେ ପିଲେ ପିଲେ ଛୋଟ ପିଲା କତୁରୁ ଆରମ୍ଭ କରି ସାର୍, ସ୍କୁଲ ପିଲା ପର୍ଯ୍ୟନ୍ତ, ବୟସ୍କ ଲୋକ ପର୍ଯ୍ୟନ୍ତ, ଗାଡ଼ି ଘୋଡ଼ା ଏମିତି ସବୁ ଯାତାୟାତଟା ଠିକ୍ ହେଲେ ସାର୍, ଲୋକଙ୍କର ସୁବିଧା ହେବ ବୋଲି ଆମେ ସାର୍ ହେଲାଣି, 2-3 ବର୍ଷ ହେଲାଣି ଏମିତି ଅବସ୍ଥା ହେଉଛି। କେତେ ଅସୁବିଧା ହେଉଛି ନା? ବହୁତ ଅସୁବିଧା ହେଉଛି। ସାଧାରଣ ଲୋକମାନେ ଯାଇ ଆସିପାରୁନାହାନ୍ତି। ଗାଡ଼ି ଘୋଡ଼ାର ଅସୁବିଧା, ଯିବା ଆସିବାର ଅସୁବିଧା, ମାର୍କେଟକୁ ଆସିବା ପାଇଁ ସକାଳୁ ବହୁତ ହଇରାଣ। କେତେ କେତେ ପଞ୍ଚାୟତ ଏଠି ନିର୍ଭର ଏଠି ଚାରି ପଞ୍ଚାୟତ। କ'ଣ ମାନେ ଆପଣ ଚାହୁଁଛନ୍ତି କେମିତି କ'ଣ ପ୍ରଶାସନ? ଚାରି ପଞ୍ଚାୟତ ଯିବା ଆସିବା ୟା ଉପରେ ଲୋକ ନିର୍ଭର କରୁଛନ୍ତି। ପ୍ଲସ୍ ଅନ୍ୟାନ୍ୟ ଆଡ଼ୁ ଆସୁଛନ୍ତି, ଚାନ୍ଦବାଲି, ଧାମରା, ବାସୁଦେବପୁର ଏପଟ ସାଇଡ଼ରୁ ବି ଏ ବାଟ ଦେଇକି ଲୋକ ଆସୁଛନ୍ତି। କରଞ୍ଜାଡ଼ିଆ ଦେଇକି, ବାଲିଆପାଳ ଘାଟ ଦେଇକି ଆସୁଛନ୍ତି ସମସ୍ତେ। ଏ ଦିଗରେ ବହୁତ ଏଇଟା ମୁଖ୍ୟ ରାସ୍ତା ନା, ଗଦି ପଞ୍ଚୁଟିକିର ଏଇଟା ମୁଖ୍ୟ ସ୍ଥଳ। ଯୋଟାପଡ଼ା ଛକ ହେଲା ଏଇଟା, ଏଇଟା ହେଲା ଗଦି ପଞ୍ଚୁଟିକିର ଠିକ୍ ମଧ୍ୟରେ ସ୍ଥଳୀ। ଏଠି ଗୋଟେ ଚାରି ଛକି ଅଛି, ଚାରିଆଡ଼କୁ ରାସ୍ତା ଅଛି। ଧାମରାକୁ ରାସ୍ତା ଅଛି, ବାସୁଦେବପୁରକୁ ରାସ୍ତା ଅଛି, ଚାନ୍ଦବାଲିକି ରାସ୍ତା ଅଛି, ପ୍ଲସ୍ ଗଦି ଭଦ୍ରକକୁ ରାସ୍ତା ଅଛି ୟା ଭିତରେ। ମାନେ ମୁଖ୍ୟ ରାସ୍ତା ଏଇଟା? ଏଇଟା ମୁଖ୍ୟ ରାସ୍ତା। ସମସ୍ତେ ସମସ୍ତଙ୍କ କେହି ଆସିକି ଦେଖୁଛନ୍ତି ନା ନାଇଁ? କେହି ସବୁ ଜାଣୁଛନ୍ତି, ଦେଖୁଛନ୍ତି, କେହି କିଛି କରୁନାହାନ୍ତି। ସବୁ ଗାଡ଼ିରେ ଯାଉଛନ୍ତି, ଦେଖିକି ଯାଉଛନ୍ତି। ସମସ୍ତେ ଦେଖିକି ଯାଉଛନ୍ତି, କାରଣ ଏଇଟା ତ ମେନ୍ ଲାଇନ୍ଟା ନା। ସମସ୍ତେ ଯିବା ଆସିବା କରୁଛନ୍ତି। କିଏ ନ ଜାଣିଛି? ସମସ୍ତେ ଜାଣିଛନ୍ତି।